ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ୟୁଥ୍ ଇଜ୍ ଫର୍ ଫ୍ୟୁଚର୍, ଆପଣମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ଆପଣମାନେ ସମସ୍ତେ ଜାଣିଛନ୍ତି କିଛି କିଛି ପିଲା ପାଠ ପଢ଼ିକି ଆସିଥିବେ 5T ହାଇସ୍କୁଲରେ, କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରିଛନ୍ତି, ଇ ଲାଇବ୍ରେରୀ କରିଛନ୍ତି, ସାଇନ୍ସ ଲ୍ୟାବ୍ କରିଛନ୍ତି, ବିଭିନ୍ନ ଫେସିଲିଟିଜ୍ ଡେଭଲପ୍ କରିଛନ୍ତି ଏବଂ ସ୍ପୋର୍ଟସ୍ ଫେସିଲିଟିଜ୍ ମଧ୍ୟ କରିଛନ୍ତି। କେଉଁ ଦ୍ୱାରା ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ। 5T ସ୍କୁଲ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆରମ୍ଭ କଲେ? ପ୍ରାଇଭେଟ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯେଉଁ ବି ଗ୍ୟାପ୍ ରହୁଛି ସେଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସ୍କୁଲ ରୂପାନ୍ତରୀକରଣ ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିସାରିଛନ୍ତି। ଏବେ ଆଉ କେଉଁଟାକୁ ନେଇଛନ୍ତି, ଏବେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ମଧ୍ୟ 5T ଅନ୍ତର୍ଭୁକ୍ତ କରିକି ଆପଣମାନଙ୍କର ଭଲ ପାଇଁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଏବଂ ବିଭିନ୍ନ ଫେସିଲିଟିଜ୍ ଆପଣମାନଙ୍କ ପାଇଁ ଡେଭଲପ୍ କରିଛନ୍ତି। ପ୍ରାୟ ଆଉ 3 ମାସ ଭିତରେ ଓଡ଼ିଶାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପୁରା ରୂପାନ୍ତରୀକରଣ ହୋଇଯିବ। ଏ ଛଡ଼ା ଆପଣମାନେ ଜାଣିକି ଖୁସି ହେବେ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 70,000 ସ୍କଲାରସିପ୍ ରଖୁଛନ୍ତି ପିଲାମାନଙ୍କ ପାଇଁ, ବିଭିନ୍ନ ସବଜେକ୍ଟ ପାଇଁ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ସାଇନ୍ସ ପାଇଁ, ଏମିତି ବିଭିନ୍ନ ସବଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 70,000 ସ୍କଲାରସିପ୍ ରଖୁଛନ୍ତି ପ୍ରତି ବର୍ଷ। ଏ ଛଡ଼ା କାହାର ମେଡ଼ିକାଲ ପାଠ ପଢ଼ିବା ପାଇଁ, ଡାକ୍ଟର ହେବା ପାଇଁ ଇଚ୍ଛା ରହିବ, ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 11 ମେଡ଼ିକାଲ କଲେଜ ଆରମ୍ଭ କରୁଛନ୍ତି। ଏତେ ସିଟ୍ ବଢ଼ିଛି MBBSରେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପିଲାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। 15% ରିଜର୍ଭେସନ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପିଲାମାନଙ୍କ ପାଇଁ, ଡାକ୍ତର, ଇଞ୍ଜିନିୟର ସବୁ ପାଠ ପଢ଼ା ପ୍ରଫେସନାଲ କୋର୍ସେସ୍ରେ 15% ରିଜର୍ଭେସନ୍ ଦେଉଛନ୍ତି। ଆପଣମାନେ ଜାଣିଥିବେ ସବୁ ପିଲାଙ୍କର ତ ଇଚ୍ଛା ନେଇଥିବ ହାୟର ଏଜୁକେସନକୁ ଯିବା ପାଇଁ, କିଛି କିଛି ପିଲାଙ୍କର ଇଚ୍ଛା ଥିବ କେମିତି ସେ ସ୍କିଲ ଡେଭଲପ୍ କରିବେ, ଅନ୍ୟ ସେକ୍ଟରରେ ଏଣ୍ଟ୍ରି କରିବେ। ସୋ ସେ ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ITI, ପଲିଟେକ୍ନିକ ଗୁଡ଼ାଏ ସଂଖ୍ୟାରେ ଏସବୁ କଲାଯାଇଛି ଏବଂ ଏ ITI ଏବଂ ପଲିଟେକ୍ନିକକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ଆଉ ଇଣ୍ଡଷ୍ଟ୍ରି ସାଙ୍ଗରେ ଟାଇଅପ୍ କରିଛନ୍ତି। କେଉଁ ଦ୍ୱାରା ଆପଣ ଯଦି ITI କିମ୍ବା ପଲିଟେକ୍ନିକରେ ଟ୍ରେନିଂ ନେବେ, ଭଲ ପରଫର୍ମ କରିବେ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ଲେସମେଣ୍ଟ ମିଳିବ, ଏ ଗୋଟେ ସୁବିଧା ଆପଣମାନେ ପାଇପାରିବେ। ଏ ଛଡ଼ା ଆଉ ଗୋଟେ ବଡ଼ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେଇଟା ହେଉଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଏଇଟା ସାରା ଭାରତ ବର୍ଷରେ ଓନ୍ଲି ଓଡ଼ିଶାରେ ଅଛି, କେଉଁଥିରେ ବିଭିନ୍ନ ଡେଭଲପ୍ଡ ସ୍କିଲ୍ସ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆରମ୍ଭ କରିକି ସିଙ୍ଗାପୁରରେ ଥିବା ITES ସାଙ୍ଗରେ MOU ସାଇନ୍ କରିକି ଟେକ୍ନିକାଲ ପାର୍ଟନର କରାଯାଇଛି। ଏ ଦ୍ୱାରା କ'ଣ ହେବ, ଆମ ପିଲାମାନେ ଏ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଟ୍ରେନିଂ ପାଉଛନ୍ତି, ଆଉ ପ୍ଲେସମେଣ୍ଟ ପାଉଛନ୍ତି ସିଙ୍ଗାପୁର, ଦୁବାଇ, ଏମିତି ବିଭିନ୍ନ ଫରେନ୍ କଣ୍ଟ୍ରିର ମଧ୍ୟ ସେମାନେ ଭଲ ପ୍ଲେସମେଣ୍ଟ ପାଉଛନ୍ତି।